ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଶାଳଗ୍ରାମର ମହତ୍ଵ ବିଷୟରେ ଆଲୋଚନା କରିବା। ଶାଳଗ୍ରାମ ହେଉଛି ପରମାତ୍ମାଙ୍କର ଅମୂଲ୍ୟ ପ୍ରସ୍ତର ସ୍ୱରୂପ। ନେପାଳର ଗଣ୍ଡକ ନଦୀରୁ ଏହାର ସୃଷ୍ଟି ହୋଇଥାଏ। ଏଥିରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଶାଳଗ୍ରାମ ସାତ ପ୍ରକାରର ଥାଏ। ସେମାନଙ୍କର ଆକୃତି ବି ଅଲଗା ଅଲଗା ହୋଇଥାଏ। ଶାଳଗ୍ରାମକୁ ପୂଜା କରିବା ପାଇଁ ଏହା ଉପରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଓ ତୁଳସୀ ମଞ୍ଜରୀ ରଖାଯାଏ। ତୁଳସୀ ମଞ୍ଜରୀ ରଖିଲେ ଘରର ସମୃଦ୍ଧି ଲାଭ ହୁଏ, ସ୍ୱାସ୍ଥ୍ୟ ଭଲ ରହେ, ଘରେ ଆରୋଗ୍ୟତା ଲାଭ ହୁଏ, ସମ୍ପର୍କ ମଧୁର ଓ ଭଲ ହୁଏ, ଯଶ ଓ କୀର୍ତ୍ତି ସବୁ ଦିଗରେ ପ୍ରସାରିତ ହୁଏ। ପିଲାମାନେ ଏହାକୁ ଦର୍ଶନ କଲେ ତାଙ୍କର ଜ୍ଞାନ ବୃଦ୍ଧି ହୁଏ, ବିଦ୍ୟା ବିବେକର ବୃଦ୍ଧି ହୁଏ। ଶାଳଗ୍ରାମର ସ୍ଥାପନା କେବେ କରିବେ, ନେକ୍ସଟ ଭିଡ଼ିଓରେ ଦେଖିବେ। ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।